ମତେ ନିଜକୁ ଆଜି ଏତେ ପ୍ରାଉଡ୍ ଫିଲ୍ ହଉଛି ଯେ ୟୁଟ୍ୟୁବ ମନି ଏଇଟା କିଛି ୟୁଟ୍ୟୁବ ମନି ନେ तो भाई भौणी मैंने आज हूँ अक्टोबर 24 सोमवार तो आज हूँ दिवाली तो मैंने टोटल इंडिया रे जितक लोक सब अपेक्षा कर बस ले बाण फुटेबे दि वर्ष है बाण फुटे ना तो फाइनाली आज डे आसी जाती दिवाली तो आज पूरा खतरा ब्लॉग टा हम आज मुझे पूरा सका नहीं रात रेकर्ड कर फुल डे ब्लॉग भाविची बन तो कथा हूँ ब्लॉग ए दिन आसीना कहीं फ्रिक्वेंटली आसुनी तो कथा हूँ जो थंडा हो दिन जमा छाड़ू ही ना मेडिसिन दुनिया खिया चलती तथा तो छाड़ू ना ओल्टा बढ़ी बढ़ी चलती से कौन भाई आंटीबायोटिक देला 6 दिन खाइली बॉडी आहरी पूरा वीक वीक लगे मुंड खराब तो पर दिन मुझे बाहर को से दिन किसी रेकर्ड करी तो आगे टे देख दिवाली ब्लॉग कंटिन्यू करिया तो भाई भौणी मैंने अभी टाइम है ठीक 2:35 तो अभी बाहरी आज मुझे कलेज जबार अच्छे मैंने प्लस टू जो सरी तो सही जबार अच्छे मत प्लस टू सर्टिफिकेट आनार अच्छे तो समस्त नहीं आसते मुझे बाकी गाली गाली रही जाती एडमिशन होता आम डी लकर रु जो मैंने डुप्लिकेट सर्टिफिकेटा से तो सही यहाँ आन नी कि आज जेहतु छुट्टी थी कलेज जा नी सक देह भल ना मुहट पूरा सकाल सकाल फुलिक अबागे तो से कलेज जा नी मुझे जी आज मुझे अमित को फोन मारे अमित हूँ मो प्लस टू बड़े सांग तार मत मिसिक नहीं आस आई एस आओ अब अबिका आम सहित अमित टोका आस पहुंच ये देखी थे पूर्व आगुर तो अब सर्टिफिकेट सब मिल जाए थी तो जी अबिका आपको छाड़ देना फुलनखरा जी आज गोटे छोटिया रईड भी होगा 30 किलोमीटर भाई आओ मैंने सीडीए सीडीए रुपए फुलनखरा आओ तापर रिटर्न जोब्रा अब मुझे आज पहुंचे डिकाथलन जोटा कि फुलनखरा पाखे अच्छे तो ये आसला बेलू गाड़ी पकड़ा बेलू से देख ली जे रैपर बिग डील भाई आम जी रैप संग बना ये गोटे म्यूजिक वीडियो शूट होकर टोटाल टीम अच्छी तो आइल बेलू मोर आज ध्यान ना ये स्पीड कैमेरा लगी एन एच उपर तो मुझे पूरा रांपिकी आस रांपिकी मैंने से जस्ट पिकअप नहीं 60 भाया था तो आगे देख ला बेलू स्पीड कैमेरा भाई पूरा स्लो कर मो सैड गोटे आर1 फाइव रांपिकी पूरा 80 रू गला जा रे पुओ का फाइन तो घर को जाइ तो से कथ जा तो भाई और भौणी मैंने अबिका मुझे आसिक दिवेश घर पहुंचली आगे मुझे तुमको गोटे इम्पोर्टाट कथा कहार अच्छी अबिका आसला बेलू मैंने फुलनखर मुझे रिटर्न कला बेलू आम लिंक रोड ब्रिज उपर कौन है ना गोटे आंबुलांसटा फुलनखरा पाखर आसूला सैरन बजे बजे जेहे पेसेंट थी बोली तो मुझे सैड दे दी थी तो सी बेस स्पीड भी नहीं 70-80 स्पीड से बोलेरो आसूला लिंक रोड पाखे कौन है ना बोलेरो जाए ट्रक अच्छी जेहतु सी सैरन बजाऊ ट्रक टा रहीगला सी ओवरटेक कर सैड रू जाऊला तो मुझे ठीक तार 20-25 मीटर पचर अच्छे गोटे आवियेटर बलाटा हेलमेट पिंधि था सीए मिनिमम 30 किंबा 40 स्पीड हम पूरा तारी सैड्रे बोलेरो को ओवरटेक कर कौन बोलेरो स्लो होगा बोलेरो धीरे पिटी है जो लोकटा बोलेरो गला माने कौन कह मैंने पूरा गाड़ी टा केमी कौन ओल्टा मुझे जाने गाड़ी ओल्टा तले ये लोकटा पड़ा भाग्य बोल मो पचरे आ गए ट्रक थी सी स्लो करदेला जदि सी स्पीड रे था चटुणी था हेलमेट पिंधा कि स्ट्राप दे ना तो से नहीं तले जो पड़ा हेलमेट बाहर की उपर गोटे पल्सर वाला गला चढ़ेदेला मैंने भाग्य बोल कि नहीं ये टे कटी मैंने आज मोर आखि आगे जो आक्सीडेट है तो से हाँ दिवेश टोका घर को आसार कारण कौन ना तो ये टोका जो देखु ये टोकाटा कौन करना ये सी जी दिन हस्टेल रोनी से दिन घर रोच तो हस्टेल पैसा कहीं दौर घर रही जाए छुट्टी ना छेना गुट मुझे डिकाथलन जस्ट फेरुच मतलब फोन मिला कौटी मुझे कहली डिकाथलन कौच मुझा घर तो कहला आसिक बरा पे खाई जाए ना कि तो मुझे आगे आसिल मुझे कहली आगे पा दे मुझे पा पी सारे कहीं मोर आक्सीडेट है ना मो पूरा फाटी 36 पड़ा जाइए तो सी हूँ कथ तुम हेलमेट पिंध ना भल कि मर कौन सै तो तुम पिंधि ना नहीं हाँ जना पड़ी तुम देख तो भाई और भौणी मैंने से दिन जो डिकाथलन जाइए कौन पाई जाइए कौन कौन आईन तुम किसी देखे कि कहनी तो कारण हूँ जीवार तो मुझे कहीदेली आम नेक्स्ट रोड ट्रिप टा आरंभ हो जाए किसी दिन तो मतलब गोटे प्रपर ट्रावेल बैग टा दरकार तो से कथा कहीं ट्रावेल बैग मैंने डिकाथलन बहुत ही भल था बड़ बड़ थाए जेहतु तुम सब जिन गोटाए बैग रे पूरे नहीं पार हाँ
ତ ସେଇଟା ତ ଆଣିଲି ଦେଖଉଛି ଏଇଟାକୁ ଫର୍ଟିଲାଇଜର ଗୋଟେ 40 ଲିଟର ଗୋଟେ ବଢିଆ ଟ୍ରାଭେଲ ବ୍ୟାଗଟା ନେଇକି ଆସିଛି ଦେଖିପାରୁଥିବ ଏଇଠି ଅଛି ପୁରା ମାନେ ଖତରା ହେଇଛି ବ୍ୟାଗଟା ତ ଏଇଟା ଆଣିଲି ଯାଇଥିଲି ଖାଲି ବ୍ୟାଗ ଆଣିବା ନାହିଁ କିନ୍ତୁ ଖାଲି ବ୍ୟାଗ ନୁହେଁ ଆଉ ଗୋଟେ ଜ୍ୟାକେଟ ବି ଧରିକି ପଳେଇଲି ଏଇଟା ଗୋଟେ ୱିଣ୍ଟର ଜ୍ୟାକେଟଟା ନେଇଆଇଲି ଆଉ ଗୋଟେ ବନ୍ଦନ ମାସ୍କ ଯୋଉ ଆମର ଟୋଟାଲ କଭର ଯୋଉ ମାଓବାଦୀ ଭଳିଆ ଯେମିତି ସେଇଟା ଗୋଟେ ନେଇକି ଆଇଲି ତ ସେଇଆ ହଉଛି କଥା ତ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଟା ହଉଛି ତମେ କହୁଛି ତ ଗୁଡ୍ ନ୍ୟୁଜ୍ ଟା ହଉଛି ଏଇଟା ଯେ ଏଇ ଯୋଉ ବ୍ୟାଗ ଆଉ ଜ୍ୟାକେଟଟା ଦେଖୁଛ ମାନେ ମତେ ନିଜକୁ ଆଜି ଏତେ ପ୍ରାଉଡ୍ ଫିଲ୍ ହଉଛି ଯେ ମାନେ ଛୋଟିଆ ଛୋଟିଆ ଗୋଟେ ଡ୍ରିମ୍ ଯେମିତି ଥାଏ ଯେ ନିଜ ଇନକମରୁ କିଛି ଗୋଟେ କିଣିବ ନିଜ ଫାଷ୍ଟ ଇନକମରୁ ତ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ହଉଛି ଯେ ଏଇ ଯୋଉ ବ୍ୟାଗଟା ଆଉ ଜ୍ୟାକେଟଟା ଏଇଟା ମୁଁ ଫାଷ୍ଟ ଇନକମରୁ କିଣିଛି ତ ହଁ ତାପରେ ବହୁତ ଜଣ କହିବେ ଯେ ଭାଇ ୟୁଟ୍ୟୁବ ମନି ଏଇଟା କିଛି ୟୁଟ୍ୟୁବ ମନି ନୁହେଁ ମୁଁ ଫ୍ରିଲାନ୍ସିଂ କାମ କରିଥିଲି ତ ସେଇ ପଇସାରେ ମୁଁ ଏଇଟା କିଣିଛି ହଁ ଏଇ ଯୋଉ ବ୍ୟାଗଟା କିଣିଛି ଏଇଟା ପୁରା ମୋ ପଇସା ନୁହେଁ 1000 ଟଙ୍କା ମା ଦେଇଥିଲା ତାପରେ ମୋ କିଛିଟା ପଇସା ମିଶେଇକି କିନ୍ତୁ ଏଇ ଜ୍ୟାକେଟଟା ମୋ ପଇସାରେ ମୁଁ କିଣିଛି ତ ସେଇଥିପାଇଁ ନିଜକୁ ଖୁସି ଲାଗୁଛି ହଁ ବହୁତ ଜଣ ଯୋଉ କହୁଥିଲେ ତ ପୁଅ କିଛି କରିପାରିବନି ଏମିତି ସେମିତି ତ ତମକୁ ଏଇ ବ୍ଲଗ୍ଟା ଦେଖି କ'ଣ କେମିତି ଲାଗୁଛି ଲେଟ୍ ମି ନୋ ଇନ୍ ଦ କମେଣ୍ଟ ସେକ୍ସନ୍ ମାନେ ଆଜି ନିଜକୁ ଏତେ ଖୁସି ଲାଗୁଛି କିନ୍ତୁ ଦୁଃଖ ବି ଲାଗୁଛି ଯେ ଆଜି ଯଦି ବାବା ଥାନ୍ତେ ତାହେଲେ କେତେ ଖୁସି ହେଇଥାନ୍ତେ ସେ ହେଉଛି ତ ଦିୱାଲି ଅଛି ମାନେ ଲାଇଟ୍ ଫାଇଟ୍ ନ ଲାଗିବ ସେଇଟା ତ ହେଇପାରିବନି ତ ସେଥିଲାଗି ଆମର ଯଦି ପୁରୁଣା ଲାଇଟ୍ ଥିଲା ଆର ବର୍ଷ ତା ଆର ବର୍ଷ ଯୋଉ ମିଶିକି ଯୋଉ ଆର ବର୍ଷ ତ ମୁଁ ମନେ ଅଛି ପାଖାପାଖି 120ଟା ହାର ମୁଁ କିଣିକି ଆଣିଥିଲି ତ ଏପଟ ବିଲ୍ଡିଂ ସେପଟ ବିଲ୍ଡିଂ ଆମ ଦୁଇଟା ବିଲ୍ଡିଂ ତ ପକେଇଦେଲି ତ ଏ ବର୍ଷ ଯେହେତୁ ଆମେ ଜଲ୍ଦି ଯାଉଛୁ ବାରି ତ ଏପଟ ଲାଇଟ୍ ମୁଁ ସଦାବେଳେ ନିଜେ ଲଗାଏ ନିଜେ ଖୋଲେ ତ ନିଜେ ଲଗେଇବାର ମାନେ କୁଲକୁଲ ହେଇକି ଲଗେଇଦେବ କିନ୍ତୁ ଖୋଲିଲା ବେଳକୁ ଯୋଉ କଷ୍ଟ ସେଟା ଯୋଉମାନେ ନିଜେ ଲଗାଉଥିବ ଘରେ ସେମାନେ ଜାଣିଥିବେ ମାନେ ଲଗେଇବାର କଣ ହଁ ଆମ ଘରେ ଦୀପାବଳି ଲାଇଟ୍ ଲାଗିବ ଏମିତି ସେମିତି କିନ୍ତୁ ଖୋଲିଲା ବେଳକୁ ହଁ ଯାଅ ଆଉ ଗୋଟେ ଦିନ ଯାଅ ଖୋଲା ହବ ତ ସେଇ ହେଉଛି କଥା ତ ସେଇ ନେଇ ସବୁଯାକ ଲାଇଟ୍ ନିଜେ ଟେଷ୍ଟ କରିଦେଲି କୋଉଟା ଖରାପ ଅଛି ନା ନାହିଁ କାହିଁକିନା ଏଥର ବେଳେବେଳେ ଖରାପ ହେଇଯାଏ 10ଟା ଖରାପ ଥିଲା ତ ଟୋଟାଲ ଆଉ ଯାହା ଥିଲା ସେପଟ ବିଲ୍ଡିଂ ଲଗା ହେଇଯାଇଛି ପୁରା ରାତି ହେଲେ ତମକୁ ଦେଖିବି ପୁରା ମସ୍ତ ଖତରନାକ ଦେଖାଯାଉଛି ବିଲ୍ଡିଂଟା ତ ସେ ହେଉଛି କଥା ଆଜି ଆମର ପ୍ଲାନ ଅଛି ଯେ ଟୋଟାଲ ଦିୱାଲି ମାନେ ଦେବେଶ ଦିବେଶ ମୁଁ ନିର୍ମାଲ ଆମେ ଟୋଟାଲ କୁର୍ତ୍ତା ପିନ୍ଧିକିନା ଆଜି ବୁଲିବୁ ଟୋଟାଲ ମହାନଦୀ ବିହାର କଟକ ମାନେ ପ୍ଲାନ ଅଛି ଦେଖାଯାଉ କଣ ହଉଛି ତ ବାଣ ଫାଣ ଫୁଟିବ ତ ବାଣ ରେଟ୍ ଯୋଉ ଭଳିଆ ଏଥର ହେଇଛି ମାନେ ମୁଣ୍ଡ ଖରାପ କୁମ୍ପି ପ୍ୟାକେଟ ହଉଛି 350 ମାନେ ବାଣ ରେଟ୍ ଶୁଣିଲେ ତ ବାଣ ଫୁଟେଇବାକୁ ବି ଇଚ୍ଛା ହବନି ତ ମୁଁ ଏଥର ସେଇ ଅଳ୍ପ ବାଣ ଆଣିଛି 620 ଟଙ୍କା ହେଇଗଲା ମୁଁ କହିଲି ଭାଇ ସେତିକି ଥାଉ ବାଣ ଫାଣ ଫୁଟେଇବାର ଇଚ୍ଛା ନାହିଁ ଥାଉ ସେତିକି ଥାଉ ମାନେ ବାଣ ରେଟ୍ ଶୁଣିଲେ ତମ ବାଣ ଫୁଟେଇବାକୁ ଇଚ୍ଛା ହବନି ତ ସେ ହେଉଛି କଥା ଡାଇରେକ୍ଟ ସନ୍ଧ୍ୟା ହେଲେ ତମ ସହିତ କଥାବାର୍ତ୍ତା ହବା ଟୋଟାଲ ସାଙ୍ଗମାନଙ୍କ ସହିତ ଆଉ ତ ଭାଇ ଆଉ ଭଉଣୀ ମାନେ ଅଭିଏ ଟାଇମ ହେଇଛି ଠିକ 5ଟା ଭଳିଆ ତ ଅଭିଏ ପୁରା ବାହାରିକି ଦେଖିପାରୁଥିବ ପୁରା ରେଡି କଳା ପ୍ୟାଣ୍ଟ କଳା କୁର୍ତ୍ତାରେ ତ ଆଜି ମାନେ ଆମର ସମସ୍ତଙ୍କ ପ୍ଲାନ ଥିଲା ଆଜି କୁର୍ତ୍ତା ପିନ୍ଧିବା ମାନେ ମୁଁ ବିଟୁ ଦିବେଶ ତାପରେ ନିର୍ମାଲ୍ୟ 4 ଜଣ କୁର୍ତ୍ତା ପିନ୍ଧି ବୁଲିବା ବାଣ ଫାଣ ଫୁଟେଇବା ସବୁ ଜାଗାରେ ମିଶିକି ସମସ୍ତଙ୍କ ଘର ଆଡ଼େ ବୁଲି ବୋଲିକି ବାଣ ଏଇଠି ରଖାହେଇଛି ଥଣ୍ଡା ବି ପୁରା ସାଙ୍ଘାତିକ ହେଇଛି ସେଇଥିରେ ଦୀପାବଳି ବର୍ଷକୁ ଥରେ ଆସିବା ଯାହା ହେଲେ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବନି ତ ସେଇଆ ହେଉଛି କଥା ତ ଅଭି ଯିବା ନିର୍ମାଲ୍ୟ ଘରକୁ ମିଟୁ ବି ସେଇଠିକୁ ଆସୁଛି ଦିବେଶ ବି ସେଇଠିକି ଆସୁଛି ସମସ୍ତେ ଆସିଛି ପୁରା ଘୋଗା କରିଦେବା ମିଶିକି ଆଉ ତମେ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କର ଭାଇ ଭଉଣୀ ମାନେ ଅବିକା ମୁଁ ନିର୍ମାଲ୍ୟ ଘରେ ଆସି ପହଞ୍ଚିଯାଇଛି ଗୋଟେ ବମ୍ ଆଗେ ଘରେ ଫୁଟେଇକିନା ତାପରେ ଆସିଲି ଯେହେତୁ ଘରୁ ବାହାରିବ ମାନେ ଗୋଟେ ମାଲଟା ବାହାରିବ ମାନେ ଗୋଟେ ବମ୍ଟା ଫୁଟିବା ଦରକାର ନା ନାହିଁ କଣ ଦିବେଶ ତ ଏଇଠି ଆମ ଦିବେଶ ଟୋକା ଆସିଯାଇଛନ୍ତି ଇଏ କଣ କଣ ଆକ୍ଚୁଆଲି କଣ ମାନେ ଏଇ ଜ୍ୟାକେଟଟା କଣ ପାଇଁ ପିନ୍ଧା ହେଇଛି ଚମନ ଟୋକା ନା ଛପରି ଟୋକା ଆଚ୍ଛା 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 ଖୋଲିଦେ ଜମା ଭଲ ହବନି ଭାଇଟା ବା ଖୋଲିଦେ ହଁ ଏଠି କୋଉ ଗୀତ ବାଜୁଛି ତମର ଜାନୁ ତମେ ଚମକୁଛ ତମ ଜାନୁ କିଏ ମୁଁ ଏତେ ଚମକୁଛନ୍ତି ଦିନ ରାତି କିଛି ଏଇଟା ରହିବ ଏଇଟା ରହିବ ମାଲ ଟୋକା ଫୁଟେଇଲେ ପାଣ ହାତ ଦେଖ ହାତ ଦେଖ ହାତ ଦେଖ କିଛି ହବନି ଛୋଟ ପିଲା ବାଣ ଫୁଟେଇଛନ୍ତି ରସୁଣ ଓ ମାଇ ଗଡ୍ ଦାନ୍ତ ମାନ ତ କାମୁଡ଼ିକି ଭିଡ଼ୁଛି ତାକୁ ଓ ଆମେ ତ ପୁଅ ଉପରେ ଫୁଟିବ ତ ଭାଇ ଭଉଣୀ ମାନେ ଅବିଆ ଟାଇମ ହେଇଛି 8:30 ତ ଅବିଆ ଆମେ ଦିବେଶ ଘରକୁ ଆସୁ ଦିବେଶ ଘରେ ଫାଷ୍ଟ ଆମେ ଗଲୁ ନିର୍ମାଲ୍ୟ ଘରୁ ତାପରେ ବିଟୁ ଘରୁ ତାପରେ ପ୍ରମୋଦ ଗଲୁ
ପ୍ରମୋଦ ଗଲୁ, ପ୍ରମୋଦରେ ବସିଲୁ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ, ତ ଦିବେଶ ଘରକୁ ଆସୁ, ଏଇଠି ବାଣ ଫାଣ ଫୁଟିବା, ତାପରେ ମୁଁ 8:30 9:00 ବେଳକୁ ଘରକୁ ଯିବି, ତାପରେ ସେଠି ଫୁଟା ହବ, ତାପରେ କ'ଣ କାଉଁରିଆ କାଠି ଯେଉଁ ବଡ଼ ବଡ଼ ଡକା ହେଉଛି ସେଟା ଡକା ହବ, ରେଡ଼ି ରେଡ଼ି ପୁରା ପୁରା ଭିତରେ ପୁରା ହଁ ଲାଗିଲା ଲାଗିଲା ଭାଇ ଖତରନାକ ଇଏ ନା ପଚିଶ ଥର ତୁ କ'ଣ ଦୁଇଟା କହେ ଏକା ସାଙ୍ଗେ କାଇଁ ଲଗେଇଛୁ ମୁଁ ବୁଝିପାରୁନି ଅବିକା ଟାଇମ୍ ହେଇଛି 11:45 ତ ଅବିକା ଆମେ ଖାନଗର ଆସିଥିଲୁ ପିସିଙ୍କ ଘରକୁ ଦବା ନାହିଁ ପିଠା କରିବା ମୁଁ ଆଉ ପାପାଲ ଦେଇ ତ ଏଇଠି ଯାଇଥିଲୁ ଫଟୋ ଆଉ ଭିଡ଼ିଓ କିଛିଟା ନେଇଛି ଖାନଗର ଦୁର୍ଗାର କାଳୀ ଠାକୁରଙ୍କର ତ ଏଥର ଏତେ କିଛି ଡେକୋରେସନ୍ କରିବା ହେଇନି କେବଳ ଦୁର୍ଗା ମଣ୍ଡପ ସାମ୍ନାରେ ଟିକେ ନାକୁ ଯାହା ଲାଇଟ୍ କରିବା ଲାଗିଛି ଯେଉଁପରେ କିନ୍ତୁ ଭଲ ଡେକୋରେସନ୍ ହେଇଥିଲା ମାନେ କାଳୀ ଠାକୁର କଟକରେ ଟୋଟାଲ 70 ମେଢ଼ ହେଉଛି ଦୁର୍ଗା ମେଢ଼ ଯେଉଁଟା ସେଇଟା 170 ମାନେ ବହୁତ ଜାଗାରେ କାଳୀ ମେଢ଼ ହେଉନାହାନ୍ତି ତ ସେଇଆ ହେଉଛି କଥା ଏତେ ବି ଡେକୋରେସନ୍ କରିବା ହେଇନି ତବେ ଟାଇମ୍ ପାଖାପାଖି 8:45 ହେଲାଣି ଘରକୁ ଯିବା ଆଉ ଛୋଟିଆ ବ୍ଲଗ୍ଟା ଥିଲା ଦିୱାଲୀର ତମକୁ କ'ଣ କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ଜଣା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା କହିବାର ଅଛି ଯେ ଆଉ ଏବେ ସପ୍ତାହ ପାଖାପାଖି ବ୍ଲଗ୍ ଆସିବନି କାହିଁକି ନା ଆମ ରୋଡ଼ ଟ୍ରିପ୍ ଷ୍ଟାର୍ଟ ହେଇଯିବ 27 ତ ସେଇଆ ହେଉଛି କଥା ମୁଁ ଆସିବି ଯାଇକି 5 5 ପରଠୁ ଯୋଉ ଯୋଉ ବ୍ଲଗ୍ ଆସିବ ନା ପୁରା ଖତରନାକ ମାନେ ଓଡ଼ିଶା ବାହାରେ ଯୋଉ ବ୍ଲଗ୍ ଆସିବ ସେଇଦିନ ଥଣ୍ଡା ବି ହେଇଛି କୋଉଳେ ଦେଖିପାରୁଥିବ ତ ସେଇଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ କରିକି ସାଇଡ୍ ବେଲ୍ ଆଇକନ୍ ପ୍ରେସ୍ କରିକି ମତେ ଇନଷ୍ଟାଗ୍ରାମ ଫଲୋ କର ଇନଷ୍ଟାରେ ଯାଇକି ଫଲୋ କର ଭିଡିଓ ତ ଆସିପାରିବ ନା ମୁଁ ଯୋଉ ଯୋଉ ଜାଗା ହଉଛି ବି ଷ୍ଟୋରୀ ଖାଲି ପକେଇବି ତ ସେଇ ଷ୍ଟୋରୀ ଗୁରା ଦେଖିକି ତମେ ଆଗୁଆ ଜାଣିପାରିବ ଯେ କୋଉ ଜାଗାରେ ବ୍ଲଗ୍ ହଉଛି ତ ସେଥିଲାଗି ଇନଷ୍ଟାରେ ଫଲୋ କର ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସେମିତି ଭଲ ପାଇବା ଦଉଥିବ ସେମିତି ମାଲଡୁଆ ତମ ନେଇ ଭିଡିଓ ବନାଉଥିବ ଦେଖା ହବ 7 ପରେ ନେକ୍ସଟ ଭିଡିଓ ବାଏ ମୁଁ ଦେଖିଲାଣି ହସ ମାଡ଼ୁଛୁ।